ଆମ ଓଡ଼ିଆ ଘରର ତୁଣ ରନ୍ଧା ତେଲ ଦିଆ ହେଇଛି, ତାପରେ ଫୁଟଣ ଦିଆ ହେଇଛି, ତାପରେ ପିଆଜ, ତାପରେ ଲଙ୍କା, କଞ୍ଚା ଲଙ୍କା ଏମିତି ଲମ୍ବା ଲମ୍ବା କାଟିକିରି ଦିଆ ହବ। ପଡ଼ିନି, ଆଗକୁ ପଡ଼ିବାକୁ ଯାଉଛି। এটা কি তরকারি রাঁধুছ বোঝা? মানে মিক্সড বিলাতি না? ଆଳୁଟା ଦେଖ, ଏ ଆଳୁଟା ଭଗବାନଙ୍କର ଏଇଟା 14ତମ ଅବତାର। ନା ନା, এটা ଜଅଁଳା ଆଳୁଟା। ଦିଟା ଆଳୁ ଏକାଠି ଲାଗିଯାଇଛି, ସେଇଥିପାଇଁ ଜଅଁଳା ଆଳୁ କୁହନ୍ତି ଆଉ। ଭଲ ଲାଗେ ପୁରା ଲମ୍ବା ଭିଡ଼ିଓ, 1 ଘଣ୍ଟା ଭିଡ଼ିଓ ହବା ଦରକାର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମଝିରେ ସ୍କିପ୍ କଲେ ଅଡୁଆ ହବ ନା, ଆଉ ଥରେ ଯୋଡ଼ି ହବ ନାହିଁ ଭିଡ଼ିଓ। ନ ଦେଖିଲେ ନାହିଁ। ମୁଁ କାହାରିକୁ ଦେଖିବା ପାଇଁ ଭିଡ଼ିଓ କରୁନି ତ, ଆମର ତରକାରୀ କେମିତି ରନ୍ଧା ହୁଏ ଓଡ଼ିଆ ଘରର, ଭାରି ଟେଷ୍ଟି। ଆମର ପିଆଜ ରସୁଣ କଷା ହେଇଗଲାନି। ଏବେ ସବୁ ଗୁଣ୍ଡ ପଡ଼ିବ। ଏବେ ବାକି ଜିନିଷ ଗୁଡ଼ାକ ପଡ଼ିବାର ଅଛି। ନା ନା, ସେଗୁଡ଼ାକ ପୂଜାରେ ଲାଗେ। ମଗଟା ଦିଅ, ପାଣି ଟିକେ ଦେଇଥିବ ନା? ପାଣି ଦେଇଛ? ଏମିତି ମସଲା ଫେଣ୍ଟି ଦିଆଯିବ ଗ୍ଲାସରେ। ଟିକେ ଢଙ୍କେଇ ଦିଅ, ମୋ ବାସ୍ନାଟା ପଳଉଛି ଯେ ମସଲା।
ଏବେ ଟିକେ ଢଙ୍କେଇ ଦିଆଯିବ।